ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ପୂର୍ବାଳି ବାୟୁ ପ୍ରଭାବରେ ଆମର ଗତ 24 ଘଣ୍ଟାରେ କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସେହିପରି ଯଦି ଦେଖିବା ଯେଉଁ ତାପମାତ୍ରା ରହିଛି ଏହି ଉଷ୍ମ ଜଳୀୟବାଷ୍ପ ବାୟୁପୂର୍ଣ୍ଣ ପ୍ରଭାବରେ ରାତ୍ରି ତାପମାତ୍ରା ବିଭିନ୍ନ ଅଞ୍ଚଳରେ ବୃଦ୍ଧି ହୋଇଛି। ତା ସହିତ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରେକର୍ଡ କରାଯାଇଛି। ଯଦି ଦେଖିବା ସମତଳ ଅଞ୍ଚଳ ମଧ୍ୟରେ ସୁନ୍ଦରଗଡ଼ ଠାରେ 17 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଆମର ଯେଉଁଟାକି ପାହାଡ଼ିଆ ଅଞ୍ଚଳ ମଧ୍ୟରେ 0 ଡିଗ୍ରୀ ଠାରେ 16 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା। ଭୁବନେଶ୍ୱରରେ 1.5 ଡିଗ୍ରୀ ଏବଂ କଟକରେ 22 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଯଦି ଦେଖିବା ଆମର ଯେଉଁ ରହୁଛି ମୁଖ୍ୟତଃ ଭାବରେ ଏଇ ଯେଉଁ ପୂର୍ବାଳି ବାୟୁ ପ୍ରଭାବରେ ଆମର ଯେଉଁ ଜଳୀୟ ବାଷ୍ପ ଆସିଛି ତା ପ୍ରଭାବରେ ଖାସ କରିକି ଫୁଲବାଣୀରେ ପାଖାପାଖି 150 ମିଟର ଦୃଶ୍ୟମାନ ଦୂର ସହିତ ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଆମର ପାଳାଖେମୁଣ୍ଡି ଠାରେ ହାଲୁକା କୁହୁଡ଼ି ଅନୁଭୂତ ହୋଇଛି। ସେହିପରି ଆମେ ଯଦି ଦେଖିବା ବର୍ଷାର ଯେଉଁ ପରିମାଣ ରହୁଛି ଦାରିଙ୍ଗବାଡ଼ିରେ ସର୍ବାଧିକ 38 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଇକିଆ ଯେଉଁଟାକି କନ୍ଧମାଳ ଜିଲ୍ଲାରେ ପାଖାପାଖି 14.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ କୋରାପୁଟରେ ଶିମିଳିଗୁଡ଼ାଠାରେ 8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ତା ସହିତ ଆମର ଯେଉଁ ଏଇ ଯେଉଁ ପୂର୍ବାଳି ବାୟୁ ପ୍ରଭାବ ରହୁଛି ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଆଗାମୀ 4ରୁ 5 ଦିନ ମଧ୍ୟରେ। ଯେଉଁ ବର୍ତ୍ତମାନ ଯେଉଁ ଆକଳନ ରହୁଛି ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ କୌଣସି ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ପାଣିପାଗର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆଗାମୀ ଯେଉଁ 2 ଦିନ ରହୁଛି 48 ଘଣ୍ଟା ମଧ୍ୟରେ ଆଗାମୀ 24 ଘଣ୍ଟା ପାଇଁ କନ୍ଧମାଳ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାରେ ଗୋଟେରୁ 2ଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେହିପରି ଡେ 2ରେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେଉଁଟା ରହୁଛି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାରେ ମଧ୍ୟ ଗୋଟେରୁ 2ଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଗତକାଲି ଆମର ଯେଉଁ ଦୀର୍ଘ ଅବଧିର ଆକଳନ ଜାରି କରାଯାଇଛି ତା ଅନୁଯାୟୀ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ କିଛି ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏ ଯେଉଁ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବ ତା ସହିତ ରାତ୍ରି ତାପମାତ୍ରା ଆମର ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଆକଳନ ଜାରି କରାଯାଇଛି। ଅର୍ଥାତ୍ ଶୀତର ପ୍ରକୋପ ଯେଉଁ ଥଣ୍ଡା ଯେତିକି ପ୍ରକାର ରହିବା କଥା ଆମର ଯେଉଁ ନଭେମ୍ବର ମାସରେ ତାଠାରୁ କମ୍ ରହିବ ବୋଲି ଆକଳନ ଜାରି କରାଯାଇଛି।